ଲଗାଣ 2 ଦିନ ଧରି ଉପର ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଆମେ ଆପଣଙ୍କୁ ସିଧାସଳଖ ଆଖୁଆପଦା ଆନିକଟ ନିକଟର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଏଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.81 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 18.03ରେ ରହିଛି। ଘଣ୍ଟାକୁ ପାଖାପାଖି 0.20 ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଉଛି। ତେବେ ଆଜି ରାତି 3ଟା ବେଳକୁ ଏଠାରେ ଜଳସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ ବୋଲି ଆଖୁଆପଦା ଜଳସେଚନ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଭଦ୍ରକ ସମେତ ଯାଜପୁରର ବିଭିନ୍ନ ତଳିଆ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି ଉଭୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଯାଇଛି। ଆସନ୍ତୁ ଶୁଣିବା ଯାଜପୁର ଜିଲ୍ଲାପାଳଙ୍କ ତରଫରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ବୈତରଣୀ ନଦୀର ଉପତ୍ୟକାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ଆଜି ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଦେଖାଦେଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଠାରୁ ଆମେ ସତର୍କବାଣୀ ପାଇଲା ପରେ ଜିଲ୍ଲାର ପ୍ରସ୍ତୁତି କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ ଯେହେତୁ ଗୋଟେ ବଡ଼ ଧରଣର ଫ୍ଲଡ୍ ଆସୁଛି, ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ନଦୀରେ ପ୍ରବେଶ କରିପାରେ। ତେଣୁ ତା ପୂର୍ବରୁ ଯଥେଷ୍ଟ ସମୟ ଆଗରୁ ନିରାପଦ ସ୍ଥାନକୁ ସମସ୍ତେ ମୁଭ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଦ୍ୱିତୀୟ କଥା ହେଲା, ଏ ପରିସ୍ଥିତିରେ ଏନ୍ଜିଓ ମାନଙ୍କର ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଲୋକମାନଙ୍କୁ ସଂଗଠିତ କରି ସେମାନଙ୍କୁ ବୁଝେଇ ସୁଝେଇ ସେଫର ପ୍ଲେସ୍କୁ ସ୍ଥାନାନ୍ତର କରିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇବେ ଏବଂ ଯେଉଁ ଯେଉଁ ଫ୍ଲଡ୍ ସେଲ୍ଟର ଗୁଡ଼ିକ ରହିଛି ଏବଂ ବିଭିନ୍ନ ସ୍କୁଲ ଘର ଗୁଡ଼ିକ ରହିଛି, ଯେଉଁଥିରେ କି ଆମେ ବିଗତ ଦିନମାନଙ୍କରେ ଟିଏମ୍ସି କରି ସଫଳତାର ସହିତ ପରିଚାଳନା କରିଛେ, ସେଇଗୁଡ଼ିକ ଆଜି ଖୋଲା ରଖିବା ପାଇଁ ତୁରନ୍ତ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି। ତୁରନ୍ତ ସେମାନେ ସେଗୁଡ଼ିକ ଖୋଲା ରଖିବେ ଏବଂ ଯେଉଁମାନେ ବିପନ୍ନ ଲୋକମାନେ ସେଠିକି ଆସିବେ, ତାଙ୍କୁ ଆଶ୍ରୟ ଦେବେ। ଏବଂ ସିଡିପିଓ ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ଏବଂ ଛୋଟ ଛୁଆ ଅଛନ୍ତି, ନିରାପଦ ଜାଗାକୁ ସେମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିବେ। ମୋଟାମୋଟି ଭାବରେ ସମସ୍ତେ ଯଦି ପ୍ରସ୍ତୁତ ରହିବେ, ତାହେଲେ ବନ୍ୟା ତ ଆସିବ, ତାକୁ ଅଟକେଇ ହେବ ନାହିଁ, କିନ୍ତୁ ତାର ଭୟାବହତାକୁ ଆମେ ରୋକିପାରିବା ଏବଂ ଯେମିତି କୌଣସି ଜନଜୀବନର କ୍ଷୟକ୍ଷତି ନ ହୁଏ, ତାକୁ ଆମେ ଏଡ଼େଇ ପାରିବା। ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ବନ୍ୟା ଯେତେ ବଡ଼ ଆସୁନା କାହିଁକି, ଆମେ ସତର୍କ ରହିଲେ ତାକୁ ନିଶ୍ଚିତ ଭାବରେ ଏଡ଼େଇ ପାରିବା। ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକର ତଦାରଖ କରିବା ପାଇଁ ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀ, ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଦିଆଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ କନିଷ୍ଠ ବର୍ଗର ଅଫିସର୍ସ ମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ମୁତୟନ ବର୍ତ୍ତମାନ କରାଯାଉଛି। ସେମାନେ ବର୍ତ୍ତମାନଠୁ ଏରିଆ ଭିତରେ ସେମାନେ ବୁଲିବା ଆରମ୍ଭ କରିଛନ୍ତି ଏବଂ ଯେଉଁଗୁଡ଼ିକ ଭଲନରେବଲ୍ ପଏଣ୍ଟସ୍ ଅଛି, ଯେଉଁଗୁଡ଼ିକ ଆଶ୍ରୟସ୍ଥଳୀ ହେବ, ଏ ସବୁଗୁଡ଼ିକ ସେମାନେ ଇସ୍ୟୁକୁ ତଦାରଖ କରୁଛନ୍ତି ଏବଂ ଜନସାଧାରଣ ତାଙ୍କ ସହିତ ସହଯୋଗ କରିବା ପାଇଁ ଅନୁରୋଧ। ଏଥିରେ ଭୟ କରିବାର କିଛି କାରଣ ନାହିଁ। କେବଳ ଆମେ ସତର୍କ ରହିଲେ ହିଁ ଏହାକୁ ଏଡ଼େଇ ପାରିବା। ଭଦ୍ରକରୁ ସୌମ୍ୟରଞ୍ଜନ ମହାପାତ୍ର ଓ ଯାଜପୁରରୁ ସିଦ୍ଧାନ୍ତ ଧଳଙ୍କ ରିପୋର୍ଟ, ଅଗସ୍ତ୍ୟ ନ୍ୟୁଜ୍।